ବ୍ରହ୍ମପୁର ସମରଝୋଳ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ସହ ତେଲ ଟ୍ୟାଙ୍କର ଧକ୍କା। ରାସ୍ତାକଡ଼ ଚା ଦୋକାନକୁ ମାଡ଼ିଗଲା ଦୁଇ ଦୁର୍ଘଟଣାଗ୍ରସ୍ତ ଗାଡ଼ି। ଦୁର୍ଘଟଣାରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି। ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି ତେର ଜଣ ଆହତ। ଆହତଙ୍କୁ ଭେଟିଛନ୍ତି ଜିଲ୍ଲାପାଳ। ମୃତକଙ୍କ ମଧ୍ୟରେ ଅଛନ୍ତି ଦୋକାନରେ ଚା ପିଉଥିବା ବ୍ୟକ୍ତିଙ୍କ ସହ ଜଣେ ବସ୍ ଯାତ୍ରୀ। ଯାତ୍ରୀବାହୀ ବସ୍ଟି ଆସିକାରୁ ବ୍ରହ୍ମପୁରକୁ ଆସୁଥିବା ବେଳେ ତେଲ ଟ୍ୟାଙ୍କରଟି ବ୍ରହ୍ମପୁରରୁ ଆସିକା ଆଡ଼କୁ ଯାଉଥିଲା। ତେବେ ସମ୍ବରଝୋଳ ଛକରେ ତେଲ ଟ୍ୟାଙ୍କରଟି ଟ୍ରକ୍କୁ ଓଭରଟେକ୍ କରି ଯିବାକୁ ଚେଷ୍ଟା କରୁଥିବା ବେଳେ ବସ୍ ଓ ଟ୍ରକ୍ ମମି ଧକ୍କା ହୋଇଥିଲା। ଫଳରେ ରାସ୍ତାକଡ଼ ଚା ଦୋକାନ ଆଡ଼କୁ ମାଡ଼ି ଯାଇଥିଲା। ଦୁର୍ଘଟଣାରେ ଯାତାୟତ ବାଧାପ୍ରାପ୍ତ ହୋଇଛି। ମର୍ମାହତ ଦୁର୍ଘଟଣାଟି ଘଟିଛି ଯେଉଁଟାରେ କି ଗୋଟେ ହେଡ଼ନ୍ କଲିଜନ୍ ବସ୍ ଏବଂ ଗୋଟେ ଟ୍ୟାଙ୍କର ଅଏଲ୍ ଟ୍ୟାଙ୍କର ଟ୍ରକ୍ ସହିତ ହୋଇଛି। ସେଥିରେ ଏବେ ପର୍ଯ୍ୟନ୍ତ ଯାହା ଖବର ଅଛି ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ପାଖାପାଖି ବାର ଜଣ ଆଫେକ୍ଟେଡ଼ ହୋଇଛନ୍ତି। ତାଙ୍କୁ ବାର ଜଣ ଆଫେକ୍ଟେଡ଼ ଭିତରୁ ଆମେ ସମସ୍ତଙ୍କୁ ଏମ୍କେସିଜି ନେଇ ଆସିଛୁ। ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଆଉ ସେଠି ଅର୍ଥୋପେଡ଼ିକ୍ସ ବିଭାଗ ଏବଂ ସର୍ଜରୀ ବିଭାଗରେ ପେସେଣ୍ଟସ୍କୁ ଟ୍ରାନ୍ସଫର୍ କରାଯାଇଛି। ଜଣେ ସିରିୟସ୍ ଅଛନ୍ତି, ତା ଛଡ଼ା ବାକି ସମସ୍ତଙ୍କୁ ଡକ୍ଟର ଦେଖୁଛନ୍ତି। ବହୁତ ଇମିଡ଼ିଏଟଲି ସବୁ ଡକ୍ଟରମାନେ ଆଟେଣ୍ଡ କରିଛନ୍ତି। ଏହାଛଡ଼ା ଆମର ଅନ୍ ଦ ସ୍ପଟ୍ରେ ବି ସବ୍ କଲେକ୍ଟର ଯାଇକି ଅଛନ୍ତି। ସେଠି କ'ଣ ହେଇଛି ତାର ସବୁ ଇନକ୍ୱାରି ଚାଲିଛି ଏବଂ ଆଗକୁ ଯାହା ବି ଖବର ହେବ ଆମେ ଆପଣଙ୍କୁ ଜଣାଇବୁ। ଇଏ ହେଉଛି ସେହି ଚା ଦୋକାନ ଯେଉଁ ଚା ଦୋକାନକୁ ଦୁଇ ଦୁଇଟି ଗାଡ଼ି ଗୋଟିଏ ଥରରେ କିଛି ଭାବିବା ପୂର୍ବରୁ ମାଡ଼ି ଆସିଥିଲା ଏବଂ ଯାହାରି ଫଳରେ କି ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣା ଘଟିଥିଲା। ଏବେ ଆପଣ ଦେଖୁଛନ୍ତି ସେ ଚା ଦୋକାନୀ ଯଦିଓ ଗୁରୁତର ଭାବେ ଆହତ ହୋଇଛନ୍ତି, କିନ୍ତୁ ଚା ଦୋକାନରୁ ସେମାନେ ଯେଉଁଭଳି ଭାବରେ ଯାହା ବ୍ୟବସାୟ ହୋଇଥିଲା ଖୁଚୁରା ଟଙ୍କା ସେମାନେ ସଂଗ୍ରହ କରୁଛନ୍ତି। ଭାଇ ଆପଣଙ୍କ ଚା ଦୋକାନ? ନା ନା, ଏଇଟା ଏ ଗାଁର ଲୋକ, ଆମେ ଆସିଥିଲୁ ତ ହେଲ୍ପ କରୁଛୁ। କ'ଣ କେତେ ଆପଣ ଥିଲେ ନା କ'ଣ? ଶୁଣି ମୁଁ ନଥିଲି ବା, ମୁଁ ଏବେ ଆସିଲି ପାଞ୍ଚଟା ଚାରିଟା ପଇଁଚାଳିଶ ଗାଡ଼ି ସାଙ୍ଘାତିକ ହେଇଛି। ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିଏ ଚା ଦୋକାନର ମାଲିକ? ଯିଏ ଚା ଦୋକାନ ମାଲିକ ମାଡ଼ ହୋଇଛି, ତାଙ୍କେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ତାଙ୍କେ ଆସିଲେ ଆଗେ ଜଣାପଡ଼ିବ। ତାଙ୍କ ମଧ୍ୟ ସାଙ୍ଘାତିକ ପୁରା ଗୋଡ଼ ଦୁଇଟା ମାଡ଼ ହୋଇଯାଇଛି, ତାଙ୍କର ଅଣ୍ଟା ହେଲେ ମାଡ଼ ହୋଇଯାଇଛି। ଜଣ ଆସିକି ଚା ପିଉଥିଲେ? ପାଞ୍ଚ ଜଣ ପିଉଥିଲେ ଚା, ପାଞ୍ଚ ଜଣ ପିଉଥିଲେ। ଏ ଗାଁର ଦୁଇ ଜଣ ମରିଗଲେ, ଆଉ ଜଣେ କୁଳାର ଆଉ ଜଣେ ସିକିର ପରିବାରବାଲା ଦୁଇ ଜଣ, ତାଙ୍କେ ବି ମରିଗଲେ ସକାଳୁ ସକାଳୁ ଚା ପିଇବା ପାଇଁ ଚାରିଟା ପଇଁଚାଳିଶ ପାଞ୍ଚଟା ଭିତରେ। ଆଜ୍ଞା, ନିହାତି ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଚା ବ୍ୟବସାୟୀଙ୍କ ସମ୍ପର୍କୀୟ ଲୋକ ଆପଣ ଦେଖିପାରୁଛନ୍ତି ଯେ ଇଏ ହେଉଛି ଖୁଚୁରା ଟଙ୍କା ଯେ ଯେମିତିକି ଉଦ୍ଧାର କରୁଛନ୍ତି। ଏବେ ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବରେ ଇଏ ହେଉଛି ଚା ଦୋକାନର ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ କେତେ ଭୟାନକ ଏ ଚିତ୍ର ଥିଲା, ଯେଉଁଠି କାନ୍ଥ ମଧ୍ୟ ଭାଙ୍ଗି ଯାଇଛି ଏବଂ ଆପଣ ଏ ଯେଉଁ ଗାଡ଼ିର ଯେଉଁ ଟ୍ୟାଙ୍କରର ଆଗ ପାର୍ଶ୍ୱ ଆପଣ ଦେଖୁଛନ୍ତି ଯେ କେମିତି ସଂଖ୍ୟାରେ ମାଡ଼ି ଆସିଥିବ, ଆଉ ଯାହାକୁ ନେଇକି ଏଭଳି ଭାବରେ ଦୁର୍ଘଟଣା ଘଟିଛି ଏବଂ ବିଶେଷ କରିକି ଏ ଯେଉଁ ଚା ଦୋକାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କିଛି ଭାବିବା ପୂର୍ବରୁ ହଠାତ୍ ଏ ଚା ଦୋକାନରେ ସମ୍ପୂର୍ଣ୍ଣ ଭାବେ ଗାଡ଼ିଟି ପଶି ଆସିଥିଲା, ଦୁଇ ଦୁଇଟି ଗାଡ଼ି ପଶି ଆସିଥିଲା ଏବଂ ଯାହାରି ଫଳରେ ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣା ଘଟିଲା। ଏବଂ ଦୁର୍ଘଟଣାରେ ଆପଣ ଦେଖୁଛନ୍ତି ଇଏ ହେଉଛି ଚକୋଲେଟ୍ ଡବା ମଧ୍ୟ ପଡ଼ିଛି। ଆପଣ ଦେଖୁଛନ୍ତି ଇଏ ହେଉଛି ଚକୋଲେଟ୍ ଡବା ମଧ୍ୟ ପଡ଼ିଛି। ଏଠାରେ ଯେଉଁ ଚା କରାଯାଉଛି ଗ୍ୟାସ୍ର କିଛି ସରଞ୍ଜାମ ମଧ୍ୟ ପଡ଼ିଛି ଏବଂ ବିଭିନ୍ନ ଜିନିଷ ପଡ଼ିଛି, ଗ୍ଲାସ୍ ମଧ୍ୟ ପଡ଼ିଛି। ଏବଂ ଏ ଯେଉଁ ଆପଣ ଅନୁମାନ ଲଗାଇ ପାରୁଥିବେ ଯେ କିଛି ଭାବିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣା ଘଟିଲା ଏବଂ ଯାହାକୁ ନେଇକି ଯେଉଁଭଳି ଭାବରେ ଚା ବ୍ୟବସାୟୀ ଜଣକ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କର ଦୁଇ ଗୋଡ଼କୁ ଗଭୀର ଆଘାତ ଲାଗିଛି ଏବଂ ଅନ୍ୟପଟେ ଚିକିତ୍ସା ମଧ୍ୟ ଚାଲିଛି। କିନ୍ତୁ ଏଇ ଯେଉଁ ଚା ଦୋକାନର ଦୃଶ୍ୟ ମୁଁ ଦେଖାଉଥିଲି, ସେ ଦୃଶ୍ୟରୁ ଅନୁମାନ ଲଗାଇ ପାରୁଥିବେ ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।